ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ବରଗଡ଼ ଜିଲ୍ଲା ଶାଖାର ନିର୍ବାଚନ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଉପସଭାପତି ଆଶୁତୋଷ ରଥ, ରାଜ୍ୟ ଯୁଗ୍ମ ସମ୍ପାଦକ ପବିତ୍ର ପାତ୍ର, ରାଜ୍ୟ କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ରାଉତଙ୍କ ତତ୍ତ୍ୱାବଧାନରେ 2020 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ 2 ବର୍ଷ ପାଇଁ ବରଗଡ଼ ଜିଲ୍ଲାର ସଭାପତି ଭାବରେ ତ୍ରିବିକ୍ରମ ତ୍ରିପାଠୀ, ଉପସଭାପତି ଭାବରେ ହିମାଂଶୁ ଶେଖର ନନ୍ଦ, ସମ୍ପାଦକ ଭାବେ ପରମାନନ୍ଦ ମିଶ୍ର, ଯୁଗ୍ମ ସମ୍ପାଦକ ଭାବେ ନବୀନ ଦାସ, କୋଷାଧ୍ୟକ୍ଷ ସଞ୍ଜୀବ କୁମାର ଜେସୱାଲ, ମିଡ଼ିଆ ପ୍ରଭାରୀ ସୁଜିତ ବେହେରା, ଆଇନଜୀବୀ କିରଣ କୁମାର ମିଶ୍ର, ଆଇନ ପରାମର୍ଶଦାତା ଭାବରେ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମୋତିଲାଲ ବାଗ ଓ ଜିଲ୍ଲା କାର୍ଯ୍ୟକାରିଣୀ କମିଟିରେ ଜଗବନ୍ଧୁ ସାହୁ, କୃତିବାସ ବିଶ୍ୱାଳ, ସୁନାଧର ଭୋଇ, ଚକ୍ରଧର ହରିପାଲ, ସଞ୍ଜୀବ ଲୁହା, ସୁବ୍ରତ ବିର୍ତିଆ, ଆକାଶ ମେହେର, କ୍ଷୀରଜ ନାୟକ ପ୍ରମୁଖ 16 ଜଣ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ପ୍ରସାଦ ସିଂ, ରକ୍ଷାକାରୀ ବିସି ବ୍ରଜବନ୍ଧୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦେବା ସହ ଅଧିକାରୀ ସାହୁଙ୍କୁ ବ୍ୟଙ୍ଗବନ୍ଧୁ ସମ୍ମାନ, କବି ଦେବେନ୍ଦ୍ର ସାହୁଙ୍କୁ ବ୍ୟଙ୍ଗଶ୍ରୀ ସମ୍ମାନ, ଅନୁପ କୁମାର ଶତପଥୀ ଆଇନଜୀବୀଙ୍କୁ ସମାଜସେବୀ ସମ୍ମାନ, ଶ୍ରୀକାନ୍ତ ସାହୁଙ୍କୁ କଣ୍ଠଶିଳ୍ପୀ ସମ୍ମାନ, ଜଗନ୍ନାଥ କୁମ୍ଭାରଙ୍କୁ କଳାକାର ସମ୍ମାନ ଏବଂ ଅଶୋକ ପଣ୍ଡା ଏବଂ ଚିତ୍ତରଞ୍ଜନ ସାହୁଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ପରମାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।